Reporters Today, Odisha's fastest growing web news channel. କୋଣାର୍କ ରାମଚଣ୍ଡୀ କୁଶଭଦ୍ରା ନଦୀ ମୁହାଣରେ ଭାରତର ପ୍ରଥମ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ମେଗା ଇଭେଣ୍ଟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବ୍ୟାଟେରୀ ଚାଳିତ ଗାଡ଼ିରେ ଇକୋ ରିଟ୍ରିଟ୍ ଟ୍ରେନ୍ ରହଣି ସ୍ଥାନ ବୁଲି ଦେଖିଥିଲେ। ଚନ୍ଦ୍ରଭାଗା ଓ ରାମଚଣ୍ଡୀଠାରୁ ଇକୋ ରିଟ୍ରିଟ୍ ମେନ୍ ଗେଟ୍ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ସଟଲ୍ ବସ୍ ମାଧ୍ୟମରେ ଆଣିବାର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟଟକମାନଙ୍କ ରାତ୍ରି ରହଣୀ ପାଇଁ କ୍ଲାସିକ୍ କଟେଜ୍, ପ୍ରିମିୟମ୍ କଟେଜ୍, ଡିଲକ୍ସ କଟେଜ୍, ରୟାଲ କଟେଜ୍ ଓ ପ୍ରେସିଡେନ୍ସିଆଲ ଭିଲା ଆଦି ଶ୍ରେଣୀରେ ବିଭକ୍ତ କରାଯାଇଛି। ମୋଟ 58 ବିଳାସପୂର୍ଣ୍ଣ ଟେଣ୍ଟ ରହିଛି। ପ୍ରଥମ ଦିନରେ 22 ଟେଣ୍ଟ ବୁକିଂ ହୋଇଥିବା ସୂଚନା ମିଳିଛି। ଆଇ ୱୁଡ୍ ଲାଇକ୍ ଟୁ ଇନଭାଇଟ୍ ଅଲ୍ ଅଫ୍ ୟୁ ଟୁ ଦ ମେରିନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଆଟ୍ କୋଣାର୍କ। ଆଇ ଆମ୍ ସ୍ୟୋର୍ ଦେଟ୍ ୟୁ ୱିଲ୍ ହାଭ୍ ଅ ଡିଲାଇଟ୍ଫୁଲ୍ ଟାଇମ୍ ହିୟର୍। ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପର୍ଯ୍ୟଟନ ସଚିବ ବିଶାଲ ଦେବ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ଆର୍ଡିସି ଅନିଲ ସାମଲ, ପୁରୀ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଓଡ଼ିଶା ଭାରତବର୍ଷରେ ପୁଞ୍ଜିନିବେଶ ପାଇଁ ଗୋଟେ ଭଲ ରାଜ୍ୟ ହିସାବରେ ପରିଗଣିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 20 ବର୍ଷର ପରିଶ୍ରମ ସଫଳ ହୋଇଛି। ହଲିଉଡ଼ରେ ଟର୍ଟଲ୍କୁ ଦେଖିବାକୁ ଆସିବେ, ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଆସିବେ। ଆମର କ୍ଲିନ୍ ଏନ୍ଭାୟରମେଣ୍ଟ ଯେଉଁଟା ଅଛି, ଯେଉଁ ବିଚ୍ ଅଛି, ଯେଉଁ ଇକୋ ସିଷ୍ଟମ୍ ଅଛି, ତାକୁ ଦେଖିବାକୁ ଲୋକେ ଆସିବେ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାକ୍ଷାତ କରିବା ପାଇଁ ଆସିବେ। ଓଡ଼ିଶା ଗୋଟେ ଉନ୍ନତ ରାଜ୍ୟ ହିସାବରେ ପ୍ରତିଷ୍ଠିତ ହେବାକୁ ଯାଉଅଛି। ତାକୁ ଆମେ ପୁରା ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବା। ଏହା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଭାବରେ ଉତ୍ସାହ ସୃଷ୍ଟି ହୋଇଛି ଆମର ଯେଉଁମାନେ ପର୍ଯ୍ୟଟକଙ୍କ ଭିତରେ। ଆଜି ଆପଣ ଦେଖୁଥିବେ ପ୍ରଥମ ଦିନରୁ ହିଁ ସମସ୍ତ ବୁକିଂ ଅଲରେଡ଼ି ସରିଛି, ଯେଉଁଥିପାଇଁ ଏହାର ଡିମାଣ୍ଡକୁ ଦେଖିକରି ରାଜ୍ୟ ସରକାର ଆଉ 15 ଦିନ ଏହାକୁ ସେଥିପାଇଁ ବୃଦ୍ଧି କରିଛନ୍ତି। 22 ଟେଣ୍ଟ ବୁକ୍ ହୋଇଛି, ଯେଉଁ ଆମେ ଗେଷ୍ଟମାନଙ୍କ ସାଙ୍ଗରେ ଏହି ପ୍ରକାର ଏକ୍ସପିରିଏନ୍ସ ଆଉ କେଉଁଠି ପାଇବେ ଆମେ ଆଶା କରୁଛୁ। ଏହାର ପପୁଲାରିଟି ବଢ଼ିବ ଆଉ ପ୍ରାୟ ଦିନିକିଆ ଡେଷ୍ଟିନେସନ୍ ଥିଲା। ବର୍ତ୍ତମାନ ଲୋକ ଅପରଚ୍ୟୁନିଟି ପାଉଛନ୍ତି, ଏଠି ଆସିକି ରହିବେ। ୱାଟର ସ୍ପୋର୍ଟସ୍ ଅଛି, ପ୍ୟାରାମୋଟରିଂ ଅଛି, ଆପଣମାନେ ଦେଖିଲେଣି, ସ୍ୟାଣ୍ଡ ଆର୍ଟ ବି ଆମେ କରୁଛୁ। ତ ନିଶ୍ଚୟ ଯେଉଁ ଫିଡ଼ବ୍ୟାକ୍ ଆମେ ଟୁରିଷ୍ଟମାନଙ୍କ ପାଖରୁ ପାଉଛୁ, ଏଇଟା ବହୁତ ଭଲ ଆଉ ନିଶ୍ଚୟ ସଂଖ୍ୟା ବଢ଼ିବ। ଆୟୋଜିତ ଏହି ଉତ୍ସବରେ ପର୍ଯ୍ୟଟନ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ସନ୍ଧ୍ୟାରେ ସିଟୁଆ କାକରେ ଧୂମ୍ ମଚାଇଛନ୍ତି ୟୁଫୋରିଆ ବ୍ୟାଣ୍ଡ, ଏହାସହ ରଙ୍ଗବତୀ ଗୀତରେ ଝୁମି ଉଠିଥିଲେ ଦର୍ଶକ। ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।